ಹೌದು ಅಷ್ಟಲ್ಲ ಸವಾಲು ಓಹೋ ଜୁମ୍ କରୁନି ସେଇ କଥା ଗଲା ଏଠି ଟିକେ ଉଠିଦେଲ ନା ହଉ ହଉ ତାହେଲେ ସରିଗଲା କରିଦେଇଛି ପୁରା ଏଇ ଉଣ୍ଡା ଖୋଲିଦେବି କଥା କହିବୁନି ପାଣି ନେଇ ଆଉ 8 ଦିନ ପରେ 4 ଦିନ ପରେ ତାକୁ ବି ସଫା କରିଦେବା କିଛି ନା ଖାଲି ସେଇଠି ଗୋଟେ ବନ୍ଧ ରକମ କରିଦେନେ ଏ ପାଣିଟା ବି ସଫା ହେଇପଡ଼ିବ ବାଲି ସହ ପଡ଼ିବ ବାଲିଟା ସମୁଦାୟ ହବନି